ଆଜ୍ଞା ହେଲେ ଆମେ ଯୁଆଡ଼େ ଯେମିତି ଆକା ଯିବୁ ମାତ୍ର ବାସ୍ଟା ଆମକୁ ଦରକାର ନହେଲେ ବାସ୍ କେଣ କିଣିଦବ ନା କେଣ ମାତ୍ର ଏଇ ଯୋଉ ବସ୍ରେ ଯିବା ଆସିବା ଆକା ଲୋଡ଼ା ଆର ପାଖରେ ପାଖରେ ସିନା ଲୋକମାନଙ୍କ ପାଖରେ ମାତ୍ର ବେଶୀ ପଇସା ଅଛି ସେ ଫ୍ଲାଇଟ୍ରେ ଯିବା ଆସିବା କରିବେ କି ଟ୍ରେନ୍ରେ ଯିବା ଆସିବା କରିବେ ଆମେ ମାତ୍ର ପାଖାପାଖି କୁଆଡ଼େ ଯିବାର ଥିବ କି ଆମ ଗାଁକୁ ଯିବାର ଥିବ କି ମୋ ନାନୀର ଗାଁକୁ ଯିବାକୁ ଥିବ ବୁଝିପାରୁଛନ୍ତି ଆମେ ତ ଆକା ବସ୍ରେ ଯିବାର ବୁଝିପାରୁଛନ୍ତି ଆଉ ବସ୍ରେ ଯିବାକୁ ହେଲେ ଆପଣଙ୍କର କିତେ କିତେ ଖେଳିକି ଯିବାକୁ ପଡ଼ିବ ଆଉ ତାପରେ ଆପଣଙ୍କର ମୁହଁର ଅବସ୍ଥା କ'ଣ ହବ ସେଟା ପାଇଁ ମୋର ଗ୍ୟାରେଣ୍ଟି ନାହିଁ ଚାଲୁନାହାନ୍ତି ଆଜ୍ଞା ଇଏ ହଉଛି ଆମର ମାନେ ଚାଙ୍ଗା ଯାହାର ନାଁ କହିଲେ ସମସ୍ତେ ଜାଣନ୍ତି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ମାନେ ବାଦାମବାଡ଼ିର ଅନୁଗୁଳ ବସ୍ ଷ୍ଟାଣ୍ଡ ଇଏ ଭାଇ ମୋତେ ଲାଗୁଛି ଏଇଠି ଯଦି ମୁଠାଏ ବିହନ ପକେଇଦବ ମାତ୍ର ଗଛ ହେଇଯିବ ସେଇଠି ଚାଷ କାମ କରାହବ ସେଠି କେମିତି ବସ୍ ଚାଲୁଛି ଦେଖୁନାହାନ୍ତି ବସ୍ କେମିତି ଦୋହଲି ଦୋହଲି ଆଉଛି ଆରେ ଆଜ୍ଞା ଏତିକିରେ ନାହିଁ ସେଇଠିକାର ଲୋକମାନେ କି ଅବସ୍ଥା ହଉଛନ୍ତି ଆପଣ ନିଜେ ଭାବନ୍ତୁ ଆପଣଙ୍କର ଦୁଆରେ ଯଦି ଟିକେ କାଦୁଅ ହେଇଯିବ ଆପଣ ଇଟା ଥୋଇକି ଡେଣ୍ଡେଇଙ୍କରି ଡେଣ୍ଡେଇଙ୍କରି ଯିବେ ଆଉ ସେଇଠି ଯଦି ବସ୍ ଲୋକମାନେ ଯିବା ଆସିବା କରିବେ ସାଙ୍ଗରେ ତାଙ୍କର ଲଗେଜ୍ କ୍ୟାରିୟର ଥିବାକୁ ତାଇଁରେ ଲୁଗାପଟା ଥିବ ଆର ସେମାନେ କେମିତି ଚଢ଼ିକି ସେଇଠି ବସ୍ ପାଖକୁ ଯିବେ ଖାଲି ଆପଣ ଆଜ୍ଞା ଭାବନ୍ତୁ ଏଇଠାରେ ଲୋକମାନେ କି ଅବସ୍ଥା ସେଇ ଲୋକମାନେ ହିଁ ଆକା ଆପଣଙ୍କୁ କହିବେ ଦେଖନ୍ତୁ ଅନୁଗୁଳ ଷ୍ଟାଣ୍ଡ କ'ଣ ହେଇଛି କୋଉ ସ୍ତ୍ରୀ ଲୋକ କୋଉ ଆମ ଝିଅ ପୁଅ କିଏ ଯାଇପାରୁନାହାନ୍ତି କଣ ତମେ ମାନେ କଲେ ହବ ନହେଲେ ତମେ ତ ଉଠେଇକି ନେଲେ ଛାଡ଼ିଦେଲ କିଛି ହେଇପାରିବ କି ସରକାର ପଇସା ନଉଛି କିନ୍ତୁ କିଛି ଗୋଟେ ସୁବିଧା ନାହିଁ ଟେଣ୍ଟ ଟେକିକିରି ଯିବ ଆଜ୍ଞା 10 ବର୍ଷ ହେଲାଣି କିଣ କାର ନିଦ ମାଙ୍ଗୁନି ନାହିଁ ବା ଦେଖୁଛନ୍ତି ଲୋକମାନେ ତ ଚଳେଇ ଦଉଛନ୍ତି ଚଳେଇବେ କିଣ ଆଉ ତାଙ୍କ ପାଖରେ କିଅଣ୍ଟା ଅଛି ସେ ପ୍ୟାଣ୍ଟ ସାର୍ଟ ଟେକିକି ନୁଗା ଟେକିକି ସାୟା ଦେଖାଉଥିବ ଡେଣ୍ଡେଇକିରି ସେଠିକି ଯିବେ ସେଥିରେ କାହାର କିଅଣ ଯାଇଛି ଆରେ ଯୋଉମାନେ ବୁଝିବା କଥା ସେମାନେ କିଅଣ ଦିନଟେ ବି ସେଠିକି ଆସିକି ନେଉଥିବେ କିଏ ତାଙ୍କେ କାଣେ ବସ୍ରେ ଯିବେ ତାଙ୍କେ ତାଙ୍କର ପର୍ସନାଲ ଗାଡ଼ି ଥିବ ଯିବାରେ ଏଇ ଗରିବ ଲୋକ ହଉ କି ମଧ୍ୟବିତ୍ତ ପରିବାର ହଉ ସିଏ ଆକା ଏଇଠି ବସ୍ରେ ଯିବାର ଆଉ ତାଙ୍କେ କିଅଣ ମରିଗଲେ କି ହଜିଗଲେ କାହାର କିଛି ଯାଉଛି କିଏ ନାଇଁ ବା ଯାହାର ଯାଉଛି ସିଏ କହିବେ ଆଜ୍ଞା ଏସବୁ କଥାକୁ ଆମର ଏବେ ଯିଏ ପୁରା ବିଶ୍ୱାସ କରନ୍ତୁ ସେ ସାର୍ଙ୍କୁ ମୋତେ ଆଜ୍ଞା ବେଶୀ ଭଲ ଲାଗୁଛି କ'ଣ ପାଇଁ କହିଲେ ଯାହା ହଉ ଭୁବନେଶ୍ୱରର ଗୋଟେ ମେୟର ମ୍ୟାଡ଼ାମ୍ ଅଛନ୍ତି ଆଉ ଆମର କଟକରେ ଆଉ ଜଣେ ମେୟର ସାର୍ ଅଛନ୍ତି ଯେବେଠୁ ଆଗ ତାଙ୍କ କାର୍ଯ୍ୟରେ ଜଏନ୍ କରୁଛନ୍ତି ପୁରା ଘାଣ୍ଟୁଛନ୍ତି ପକେଇକି ଆଉ ହେଲେ ଏବେ ସେମାନେ କୁଆଡ଼େ ଗଲେ କେଜାଣି ଆଉ ନାଇଁ ତାଙ୍କେ ପାଖେ ଖୋଜିବା ସେ ତ ନିଶ୍ଚିନ୍ତ ଆସିବେ ହେଲେ ଏବେ ଅଙ୍କଲ କ'ଣ ଏମିତି କହିଲେଣି କହିବା ସତ୍ତ୍ୱେ ଲେଖିବା ସତ୍ତ୍ୱେ ପ୍ରଶାସନ ମାନେ ତାଙ୍କର ଓଡ଼ିଶାରେ ନିଦ ଭାଙ୍ଗୁନାହିଁ ବାଧ୍ୟ ହେଇ ଆମେ 10 ଦିନ ହବ ସେ ପାର୍କିଂ ବନ୍ଦ କରିଛୁ ତାପରେ ପେପରରେ ଦେଇଥିଲୁ ବାହାରିଲା ପରେ ବର୍ତ୍ତମାନ ସେ ଯେଉଁ ମାନେ ମେୟର ମୋତେ କହିଲେ ଯେ ଆମେ ଦେଖିବା ପାଇଁ ଆସୁ କମିଶନର ମଧ୍ୟ ଆସୁ ଦେଖାଯାଉ ଯାହା ହବ ଠିକ ଟୁଇନ୍ ସିଟି ସ୍ମାର୍ଟ ସିଟି ଇଏ ଖାଲି ନାଁରେ କାଗଜ ପତ୍ରରେ ସେ ସ୍ମାର୍ଟ ସିଟି ବି ବର୍ଷା ହେଲେ ଯୋଉ ନୌକା ବ୍ୟବସ୍ଥା ସେଠି କରାହଉଛି ହେଲା କ'ଣ ଆପଣମାନେ ଦେଖିନାହାନ୍ତି ଆଉ ନୌକା କ'ଣ କାଠ ଡଙ୍ଗା ଆଣି ବସେଇ ଦେଇଥାନ୍ତି ଏ ଯୋଉ ଦାମି ଦାମି ଚିକି ଚିକିଆ କାର ସେଗୁଡ଼ା ପରା ଭାସୁଛି ଆରେ ସେଠି ନୌକା ଭାସୁଛି ଏଠି ପିଚୁ ତରଳି ଯାଇଛି ପିଚୁ ମୁଁ ସେ ପିଚୁ ଟିକେ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛି ବୁଝିପାରିଲେ ଆପଣ ଦେଖିପାରୁନାହାନ୍ତି ଜବକାଚ ଗୋଟେ ଗୋଟେ କିଣନ୍ତୁ ସେ ଜବକାଚରେ ଜବକାଚ ପକେଇକି ଦେଖନ୍ତୁ ସେଟା ଦେଖାଯିବ ପୁରା ପିଚୁଟା ପୁରା ରସା ତଳକୁ ଚାଲିଯାଇଛି ଉପରେ ଖାଲି କାଦୁଅ ଅଛି ହଉ ଛାଡ଼ନ୍ତୁ ଆଜ୍ଞା କାହାକୁ କହିବି ମୁଣ୍ଡ ପିଟି ପିଟି ମୁଣ୍ଡ ଖରାପ ସେ ଭାଇନା କହିଲେଣି 10 ବର୍ଷ ନାହିଁ ଆଉ ମୁଁ କ'ଣ କହିଦେବି ଅଧିକା ହେଲେ ଆମ ସେ ସାର୍ କୁଆଡ଼େ ଗଲେ ସାର୍ ତ ଏଠି ଆସିବା କଥା ନାହିଁ ଆଇଛନ୍ତି ନା ଏମିତି କ'ଣ ଖେଳ ଲାଗିଛି ନା କ'ଣ ସାର୍ ନିଜେ ଆଇଛନ୍ତି ନିଜେ ସେ କଦର ପଶୁଛନ୍ତି ହେଇଟି ବା ସାର୍ କ'ଣ କହିଲେଣି ଆମେ ଆଜି ଆସିଛୁ ବାସ୍ତବ ଚିତ୍ର ଦେଖିବା ପାଇଁ ଏ ଦାୟିତ୍ୱ ହେଉଛି ଓଡ଼ିଶା ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏ ଦାୟିତ୍ୱ ସିଏମ୍ସିର ନୁହଁ କ'ଣ କହିଲେ ଆମେ ଆଜି ଆସିଛୁ ବାସ୍ତବ ଚିତ୍ର ଦେଖିବା ପାଇଁ ଏ ଦାୟିତ୍ୱ ହେଉଛି ଓଡ଼ିଶା ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏ ଦାୟିତ୍ୱ ସିଏମ୍ସିର ନୁହଁ ତେଣୁକରି ଆମେ 2 ଡ୍ରେନ୍କୁ ଆମେ ଯେତେ କ୍ଲିୟର କରୁଛୁ ସେ ସେତେ ପଙ୍କ କାଦୁଅରେ ଭର୍ତ୍ତି କରିଦେଉଛନ୍ତି ତାହେଲେ ଆପଣ କୁଆଡ଼େ ଆଇଛନ୍ତି ମୁଁ ଗୋଟେ ଭାବିଲି ଗୋଟେ ଆପଣ ଗୋଟେ ଆଇଛନ୍ତି ଗୋଟେ କ'ଣ ସ୍ଥାୟୀ ସମାଧାନ କରିବେ ଆପଣ ଗୋଟେ ଆସିକି କହୁଛନ୍ତି ଏଇଟା ଆପଣଙ୍କର କାମ ନୁହେଁ ସେ ଅଲଗା ଡିପାର୍ଟମେଣ୍ଟ ବାଲା କରିବେ ଇଏ କେଡ଼େ କଥା ବା ହଁ ଆମେ ଆଜି ଆସିଛୁ ବାସ୍ତବ ଚିତ୍ର ଦେଖିବା ପାଇଁ ଏ ଦାୟିତ୍ୱ ହେଉଛି ଓଡ଼ିଶା ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏ ଦାୟିତ୍ୱ ସିଏମ୍ସିର ନୁହଁ ତେଣୁକରି ଆମେ 2 ଡ୍ରେନ୍କୁ ଆମେ ଯେତେ କ୍ଲିୟର କରୁଛୁ ସେ ସେତେ ପଙ୍କ କାଦୁଅରେ ଭର୍ତ୍ତି କରିଦେଉଛୁ ଆପଣ ଡ୍ରେନ୍ ଦୁଇ ଦୁଇଟା ସଫା କରୁଛନ୍ତି ଇଏ କାଦୁଅ କରୁଛନ୍ତି ଭାରି ଖରାପ କଥା ଇଏ କାଦୁଅ କରୁଛି କି କିବା କାଦୁଅ ମନମନ ହେଉଛି ଏତେ ଦିନ ହେଲାଣି ମୂଳରୁ ସେଠି କାମ ହେଉନି ଆଉ କ'ଣ ହବ ଆମେ ଆଜି ଆସିଛୁ ବାସ୍ତବ ଚିତ୍ର ଦେଖିବା ପାଇଁ ଏ ଦାୟିତ୍ୱ ହେଉଛି ଓଡ଼ିଶା
ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏ ଦାୟିତ୍ୱ ସିଏମ୍ସିର ନୁହଁ। ତେଣୁକରି ଆମେ ଦୁଇଟା ଡ୍ରେନ୍କୁ ଆମେ ଯେତେ କ୍ଲିୟର୍ କରୁଛୁ ସେ ସେତେ ପଙ୍କ କାଦୁଅରେ ଭର୍ତ୍ତି କରିଦେଉଛନ୍ତି। ଅନୁଗୁଳ ବସ୍ ଷ୍ଟାଣ୍ଡ ଯେଉଁ ଦେଖିଲୁ ଆମେ ସେ ବସ୍ ଷ୍ଟାଣ୍ଡ ବସ୍ ଚାଲିବା ଉପଯୋଗୀ ନୁହଁ, ତାକୁ ତୁମେ ବନ୍ଦ କରିଦେବ। ମେନ୍ ରୋଡ୍ ଉପରେ ବସ୍ ବର୍ଗ ପାସେଞ୍ଜର ଉଠେଇ ନେବ, ତମେ ତାକୁ ଆଗରୁ ରିନୋଭେସନ୍ କରିନ, ତମେ ତା ବସ୍ ଷ୍ଟାଣ୍ଡକୁ ଆଲୋକ କାହିଁ କରିଛ ଯେ ଦେଖିବ ବିପଦିତ ଅବସ୍ଥା କାହିଁ। ସେ ଭାଇନା କହିଲେ କି ଜଣ ଶୁଣୁନାହାନ୍ତି, ବାଧ୍ୟ ହୋଇକି ସେମାନେ ସେ ଯୋଉ ଯୋଉଠି ଗାଡି ଗାଡି ରହୁଥିଲା ସେମାନଙ୍କୁ ମନା କରିଛନ୍ତି, ଏଠି ଗାଡି ରଖିବନି, ସିଆଡ଼େ ଯାଅ ବୋଲେ ରଖିବ ରାସ୍ତା କଡ଼ରେ। ଡିଟିଏମ୍କୁ କହିବା ସତ୍ତ୍ୱେ ଲେଖିବା ସତ୍ତ୍ୱେ ପ୍ରଶାସନ ମାନେ ତାଙ୍କର ଓଡ଼ିଶାରେ ନିଦ ଭାଙ୍ଗୁନାହିଁ, ବାଧ୍ୟ ହୋଇ ଆମେ 10 ଦିନ ହବ ସେ ପାର୍କିଂ ବନ୍ଦ କରିଛୁ। ଅନୁଗୁଳ ବସ୍ ଷ୍ଟାଣ୍ଡ ଯୋଉ ଦେଖିଲୁ ଆମେ ସେ ବସ୍ ଷ୍ଟାଣ୍ଡ ବସ୍ ଚାଲିବା ଉପଯୋଗୀ ନୁହଁ, ତାକୁ ତମେ ବନ୍ଦ କରିଦେବ। ମେନ୍ ରୋଡ୍ ଉପରେ ବସ୍ ବର୍ଗ ପାସେଞ୍ଜର ଉଠେଇ ନେବ। ହେ ସାର୍ ପୁଣି ଏମିତିଆ କଥା କ'ଣ କହିଲେଣି, ମେନ୍ ରୋଡ଼ରୁ ଆପଣ ଯଦି ପାସେଞ୍ଜର ଉଠେଇବେ ତାହେଲେ ମେନ୍ ରୋଡ଼ଟା ଜାମ୍ ହେଇଯିବନି, ଆଉ ସେଇଟା ପୁଣି ମେନ୍ ସତରେ ମେନ୍ ରୋଡ଼ଟା, ସେଇଠୁ କିଏ ଭୁବନେଶ୍ୱର ଯିବେ କି କୁଆଡ଼େ କାମକୁ ଯିବେ କି ଅଫିସ୍ ଯିବେ ସେଇ ଟାଇମ୍ରେ ଯଦି ବସ୍ ଏପଟ ସେପଟ ହେଲା, ଇଏ ଭାଇ ଚାକିରିରେ ଠିକ୍ ଟାଇମ୍ରେ ଲୋକ ପହଞ୍ଚି ପାରିବେନି, ସ୍କୁଲ୍ରେ ପିଲା ଠିକ୍ ଟାଇମ୍ରେ ପହଞ୍ଚି ପାରିବେନି, ରୋଗୀ ଠିକ୍ ଟାଇମ୍ରେ ହସ୍ପିଟାଲ୍ରେ ପହଞ୍ଚି ପାରିବେନି। ଆପଣ ଭଲ ପାଲା କଥା କହୁଛନ୍ତି, ସେ ଯୋଉ କାମ ସଜାଡ଼ିବା କଥା ତାଙ୍କେ କହୁନାହାନ୍ତି, ଏବେ କହୁଛନ୍ତି ଗାଡ଼ିଟାକୁ ଦୁଆର ମୁହଁକୁ ନେଇ ଆସ, ଆର୍ ସବୁଯାକ ଦାଣ୍ଡକୁ ପଳେଇ ଆସିଲେ କିଏ ହବ ବା, ସମାଜ ଦାଣ୍ଡରେ ଆସି ବୁଲିବ ଆଉ ରାସ୍ତାରେ ଅନ୍ୟ ଲୋକମାନେ ସାଧାରଣ ଲୋକମାନେ କୁଆଡ଼େ ଯିବେ। ଅନୁଗୁଳ ବସ୍ ଷ୍ଟାଣ୍ଡ ଯୋଉ ଦେଖିଲୁ ଆମେ ସେ ବସ୍ ଷ୍ଟାଣ୍ଡ ବସ୍ ଚାଲିବା ଉପଯୋଗୀ ନୁହଁ, ତାକୁ ତମେ ବନ୍ଦ କରିଦେବ। ମେନ୍ ରୋଡ୍ ଉପରେ ବସ୍ ବର୍ଗ ପାସେଞ୍ଜର ଉଠେଇ ନେବ। ହଁ ସାର୍, ଆହୁରି ଗୋଟେ କଥା, ଆପଣ ମୋତେ ଯେ ଯେଉଁ ଧିପି ଧିପି ଅସରାଏ ବର୍ଷାରେ ବାଦାମ ବାଡ଼ି କେବେ ଆଇନାହାନ୍ତି, ବୋଧେ ଆଇଲେ ଆଉ ଏଇଟା ବି କହିନଥାନ୍ତେ ଯେ ତମେ ମେନ୍ ରୋଡ଼ ଆଲୋ, ମେନ୍ ରୋଡ଼ରେ ପରା ଅଣ୍ଟାଏ ପାଣି, ତମର କାମ ସରୁନି, ସବୁଠି ଏଡ଼େ ଏଡ଼େ ଖାଲ କରିକି ରଖିଛ, ବାରକେଟେ ବୁଲେଇ ଦେଇଛ, ସେ ଖାଲରୁ ପାଣି, ସେ ରାସ୍ତାରେ ପାଣି, ଯୋଉଠୁ ଦେଖିବ ପାଣି, ନା ଖାଲରେ ଗଳିବ କି ରାସ୍ତାରେ ଯିବ ଜଣା ନାହିଁ, ଆଉ ରାସ୍ତାରେ ପୁଣି କ'ଣ କହୁଛ ଗାଡ଼ିଟା କ'ଣ ରାସ୍ତାରେ ରଖିଦ, ଏ କାମ କେମିତି ହବ, ସେ ଏତେ ବର୍ଷର ଆମର ଟୁଇନ୍ ସିଟି କହୁଛ, ସେ ଟୁଇନ୍ ସିଟିର ଫାଷ୍ଟ ପ୍ରାୟୋରିଟି ଯୋଉଟା ବାଦାମବାଡ଼ି ତାକୁ ଠିକ୍ କରିପାରୁନାହାନ୍ତି, କହୁଛନ୍ତି ରାସ୍ତାକୁ ନେଇ ଆସିବେ, ଏଇଟା ଆମର କାମ ନୁହଁ। ହଉ ଭାଇ ଯାହା କହୁଛ କୁହ, ହେଡ଼ି ଏ ଭାଇ ବି ଆହୁରି କ'ଣ କହିଲେଣି। ଏମର୍ଜେନ୍ସି ବେସିସ୍ରେ ଆମେ ଡ୍ରେନ୍ ତ ଠିକ୍ ଅଛି, ବାହାରେ ଡ୍ରେନ୍ ଅଛି, କନେକ୍ଟିଭିଟି ଦେବାର ଅଛି, ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। ୱି ୱିଲ୍ ମେକ୍ ଏର୍ଦେନ୍ ଡ୍ରେନ୍ସ ପୁରା ଲେଭେଲିଂ କରିକି ଆମେ କ୍ଲିୟର୍ କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ ଦ 10-15 ଡେଜ୍ ଆମର ରହିବ। ଏଗେନ୍ ଯଦି ଆଉଥରେ ବର୍ଷା ବେଶୀ ହେଲେ ଆଉଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼େ। ସବୁ ପ୍ଲାନ୍ କରିକି ଇମିଡିଏଟ୍ଲି 10-15 ଡେଜ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ତୟାରି କରୁ। ସାର୍ ଏଇଟା କ'ଣ ପ୍ରେମ ହବ ଆପଣ ଭାବିବେ, ତାପରେ ବିବାହ ହେବେ କି ନାହିଁ, ଏଇଟା ବର୍ଷା ଆପଣ ଭାବିବେ କି କ'ଣ, ଭାବିଲା ବେଳେ କଚୁଡ଼ା ଥିବ, ବିହନ ଧରିକି ଆସିବେ ଆମ ଗାଁକୁ ପଳେଇବେ, ବିରି ମୁଗ କୋଳଥ ପଡ଼ିଛି ଆଣିକି ଟିକେ ଛାଟିଦେବେ, ସେଇଠୁ ଉପାଡ଼ିକି ଖାଇବେ। କି ଅବସ୍ଥାରେ ଭାଇ, ଭାବିବେ ଇଏ 10 ବର୍ଷ ହେଲାଣି ଭାବୁଛନ୍ତି। ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। ୱି ୱିଲ୍ ମେକ୍ ଏର୍ଦେନ୍ ଡ୍ରେନ୍ସ ପୁରା ଲେଭେଲିଂ କରିକି ଆମେ କ୍ଲିୟର୍ କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ ଦ 10-15 ଡେଜ୍ ଆମର ରହିବ। ଏଗେନ୍ ଯଦି ଆଉଥରେ ବର୍ଷା ବେଶୀ ହେଲେ ଆଉଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼େ। ସବୁ ପ୍ଲାନ୍ କରିକି ଇମିଡିଏଟ୍ଲି 10-15 ଡେଜ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ତୟାରି କରୁ। ଆପଣଙ୍କ ଭାବିବାରେ ଅନ୍ୟମାନଙ୍କର ଅଭାବନୀୟ ପରିସ୍ଥିତି ଘଟିଯାଉଛି, ଆଉ ସେଥିରେ କେତେ ଲୋକଙ୍କର କ'ଣ ନଷ୍ଟ ହେଉଥିବ, କ'ଣ ଅବସ୍ଥା ହେଉଥିବେ, ଯିଏ ସେ ଭିତରକୁ ଯାଇଛି, ଯିଏ ତାକୁ ସାମ୍ନା କରିଛି, ଯିଏ ସେଟାକୁ ଦେଖିଛି ସିଏ ଜାଣିଛି। ଆପଣ ତ ଦିନେ ଅଧେ ଯିବେ କିଛି କିଛି ଖେଳିବାକୁ ନା, ଆପଣ କ'ଣ ବୁଝିପାରିବେ, ଯେଉଁ କ୍ୟାମେରା ଫ୍ୟାମେରା ଅଛି, ଏଠି ଗୋଟେ ବଡ଼ ବଡ଼ କଥା ଟିକେ କହିଦେବ, ଆର ଯାଡ଼େ ମିଛ ପ୍ରତିଶ୍ରୁତି ଦେଇଦେବା, ତାପରେ ସେଠୁ ଚାଲି ଆସିବା। ଅନୁଗୁଳ ବସ୍ ଷ୍ଟାଣ୍ଡ ଯୋଉ ଦେଖିଲୁ ଆମେ ସେ ବସ୍ ଷ୍ଟାଣ୍ଡ ବସ୍ ଚାଲିବା ଉପଯୋଗୀ ନୁହଁ, ତାକୁ ତମେ ବନ୍ଦ କରିଦେବ। ମେନ୍ ରୋଡ୍ ଉପରେ ବସ୍ ବର୍ଗ ପାସେଞ୍ଜର ଉଠେଇ ନେବ। ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। ୱି ୱିଲ୍ ମେକ୍ ଏର୍ଦେନ୍ ଡ୍ରେନ୍ସ ପୁରା ଲେଭେଲିଂ କରିକି ଆମେ କ୍ଲିୟର୍ କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ ଦ 10-15 ଡେଜ୍ ଆମର ରହିବ। ଏଗେନ୍ ଯଦି ଆଉଥରେ ବର୍ଷା ବେଶୀ ହେଲେ ଆଉଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼େ। ସବୁ ପ୍ଲାନ୍ କରିକି ଇମିଡିଏଟ୍ଲି 10-15 ଡେଜ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ତୟାରି କରୁ। ଏମିତି ହବନି ବା, ଲୋକମାନେ ସତରେ ହଇରାଣ ହେଉଛନ୍ତି, ସେଇଟା କେମିତି ଗୋଟେ ସ୍ଥାୟୀ ସମାଧାନ ହବ ସେଇଟାର ଟିକେ ବ୍ୟବସ୍ଥା କରନ୍ତୁ, ଆଉ ଭାବିବା ଚିନ୍ତିବା ସେଇଟା ଆମର ନୁହଁ ତାଙ୍କରେ, ଯାହା ହେଉଛ ହୁଅ ଭାଇ ଆଉ କ'ଣ କହିବି, ଲୋକ ଅବସ୍ଥା ଭୋଗୁଛନ୍ତି, ମୋତେ ଆଜ୍ଞା ଖରାପ ଲାଗୁଛି, ମୁଁ ରିକ୍ୱେଷ୍ଟ କରୁଛି ସେ କାମଟା ଟିକେ କରିଦିଅନ୍ତୁ। ହଁ।